ओम जय जगन्नाथ स्वामी नारायण पतगामी भवतु भवतु। ओम नमो गणेश गणेश गिरिजा नम प्रभु। हे प्रभु, ମୁଁ ଯେଉଁ ଆଶା ନେଇକି ମନସ୍କାମନା ପୂରଣ କରିବାକୁ ଯେଉଁ ଆଶା ନେଇକି ଯାଉଛି ସଫଳ ହେଉ ପ୍ରଭୁ। ତୁମେ ସାହସ ପ୍ରଭୁ, ସାହସ ପ୍ରଭୁ, ସାହସ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଆଖଡ଼ା ପୂଜା। ଆଉ ଆଖଡ଼ା ପୂଜାକୁ ମୁଁ ଯାଉଛି। ଏ ବର୍ଷ ଯାତ୍ରା ଯାଜ୍ଞସେନୀରେ ମୁଁ ଯୋଗ ଦେଇଛି, ତେଣୁ ଆଜି ଶୁଭାରମ୍ଭ ଦିନ ଆଖଡ଼ା ପୂଜା ଯାତ୍ରା ଯାଜ୍ଞସେନୀ। ଆପଣମାନଙ୍କ ଆଶୀର୍ବାଦ ରହୁ। ଏ ବର୍ଷ ଯାତ୍ରା ଯାଜ୍ଞସେନୀ ଭଲ ନାଁ କମୁ, ଏହା ହେଉଛି ମୋର ଭଗବାନଙ୍କ ପାଖରେ ଏକାନ୍ତ କାମ୍ୟ। ଯାତ୍ରା ଯାଜ୍ଞସେନୀର ମନସ୍କାମନା ପୂରଣ କର ପ୍ରଭୁ। ସମସ୍ତ କାର୍ଯ୍ୟକ୍ରମ ମଙ୍ଗଳରେ, ଭଲରେ ଭଲରେ ଏବଂ ଭଲ ସୁନାମରେ ହେଇଯାଉ। ଓଡ଼ିଶାରେ ଭଲ ନାଁ କମୁ ଏ ବର୍ଷ ଯାତ୍ରା ଯାଜ୍ଞସେନୀ। ଏତିକି ମୋର ମାଗଣୀ। ଆମର ଟେଣ୍ଟ ବନ୍ଧା ସରିଲାଣି, ବାହାଘର ଆସନ୍ତା 23 ତାରିଖ। 23 ତାରିଖ ପାଇଁ ବାହାଘର, ଝିଆରୀ ବାହାଘର ପାଇଁ ଟେଣ୍ଟ ବନ୍ଧା ସରିଲାଣି। ବାପା, ପିଙ୍କୁଣ ବାବା, ବାପା ଆସ। ମୁଁ ଚାଲିଲି ମୋ ଗନ୍ତବ୍ୟ ପଥରେ, ଆଜି ଆଖଡ଼ା ପୂଜାରେ ଯୋଗ ଦେବାକୁ। ତେଣୁ ମନୋରଞ୍ଜନର ଆଉ ଏକ ନୂଆ ମୋଡ଼ ନେଇ ନୂଆ ମାଧ୍ୟମରେ ଯାତ୍ରା ଯାଜ୍ଞସେନୀ ଆପଣମାନଙ୍କୁ 2024-25 ଭେଟିଦେବ। ସୁନ୍ଦର ସୁନ୍ଦର ନାଟକ, ଅତି ସୁନ୍ଦର ମେଲୋଡ଼ି, ଭଲ ରେକର୍ଡ଼ ଡ୍ୟାନ୍ସ, ମନୋରଞ୍ଜନ 100% ଖୋରାକ ଦେବ ବୋଲି ମୁଁ ଆଶା କରିଛି ଏବଂ ଚେଷ୍ଟା ବି କରିବି। ଆପଣମାନେ ଆମକୁ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧନା କରନ୍ତୁ, ଆଶୀର୍ବାଦ କରନ୍ତୁ।